ନବୀନଙ୍କ ନୂଆ ଏନ୍ଏସି ଘୋଷଣା ଥିଲା ଧୂଆଁବାଣ। ବିଧାନସଭାରେ ନବୀନଙ୍କ ମିଛର ପର୍ଦ୍ଦାଫାସ କଲେ ନଗର ଉନ୍ନୟନ ମନ୍ତ୍ରୀ, ପ୍ରଶ୍ନ କଲେ ପ୍ରତାପ ଦେବ, ପୋଲ ଖୋଲିଦେଲେ ମନ୍ତ୍ରୀ, କହିଲେ ରାଜ୍ୟରେ ନୂଆ ଏନ୍ଏସି ଘୋଷଣା ନେଇ ଜିଲ୍ଲାପାଳଙ୍କ ଠାରୁ ଆସିନାହିଁ କୌଣସି ପ୍ରସ୍ତାବ। ଗତ ସରକାରରେ ଯେଉଁ କଥା ଥିଲା ଇଲେକ୍ସନ ପୂର୍ବରୁ ଆଲୋଚନା ହୋଇଥିଲା ଏବଂ ସେମାନେ ଗୋଟେ ଗୋଟେ ଜିଲ୍ଲାପାଳ ମହାଶୟ ମାନଙ୍କୁ ଗୋଟେ ଗୋଟେ ଚିଠି କରିଛନ୍ତି, କିନ୍ତୁ ସେ ଚିଠିର ଉତ୍ତର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ଲେଟର କୌଣସି ଆନ୍ସର ଆସି ନାହିଁ। ପୂର୍ବ ସରକାର ତରବରିଆ ଭାବରେ କରିଥିଲେ ଘୋଷଣା, ଜିଲ୍ଲାପାଳ ମାନଙ୍କୁ ପୁଣି ଥରେ ଚିଠି ଲେଖିବୁ ବୋଲି କହିଲେ ମନ୍ତ୍ରୀ। 24 ଫେବୃଆରୀ 2024 ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ରାଜ୍ୟର 34ଟି ନୂଆ ଏନ୍ଏସି ଗଠନ କରାଗଲା। ଏଥିସହିତ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଉନ୍ନତି କରାଗଲା। ପାଲହଡ଼ା, ଛେଣ୍ଡିପଦା, ବସ୍ତା, ସିମୁଳିଆ, ପାଇକମାଳ, ଭେଡ଼େନ, ଆଗରପଡ଼ା, ବେଲପଡ଼ା, ସଇଁତଳା, ପାଣିକୋଇଲି ଭଳି 34ଟି ନୂଆ ଏନ୍ଏସି ଘୋଷଣା ହୋଇଥିଲା, ଯାହାକୁ ନେଇ ବିଜେଡି ନିର୍ବାଚନୀ ପ୍ରସଙ୍ଗ କରିବା ସହିତ ବଡ଼ ସେଲିବ୍ରେସନ ମଧ୍ୟ କରିଥିଲା। ଏମିତିକି ନବୀନଙ୍କୁ ଧନ୍ୟବାଦ ଦେବାକୁ ନବୀନ ନିବାସରେ ଲାଗିଲା ଲମ୍ବା ଲାଇନ। ଏହାପରେ ଅନ୍ୟ ଅଞ୍ଚଳକୁ ଏନ୍ଏସି ମାନ୍ୟତା ନ ମିଳିବାରୁ ଅସନ୍ତୋଷ ତୀବ୍ର ହୋଇଥିଲା। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରିସ୍କ ନ ନେଇ ପୁଣି ଆଉ କିଛି ଅଞ୍ଚଳ ବୀରମହାରାଜପୁର, ଖଇରା, ଭଞ୍ଜନଗର ଭଳି କିଛି ବ୍ଲକକୁ ମିଶାଇ 57 ବ୍ଲକକୁ ଏନ୍ଏସି ମାନ୍ୟତା ନେଇ ଘୋଷଣା ହେଲା। କିନ୍ତୁ ଏନ୍ଏସି ଘୋଷଣା କେବଳ ଘୋଷଣାରେ ସୀମିତ ରହିଯାଇଛି, ପାଦେ ବି ଆଗେଇ ନାହିଁ, କାରଣ ନୂଆ ଏନ୍ଏସି ଗଠନ ନେଇ ଜିଲ୍ଲାପାଳଙ୍କ ଠାରୁ କୌଣସି ପ୍ରସ୍ତାବ ଆସିନାହିଁ ବୋଲି ବିଧାନସଭାରେ କହିଛନ୍ତି ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ। ଏପରିକି ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ଓ ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତର ରଖି ବିଜେଡି ଉପରେ ଭାରି ପଡ଼ିଥିଲେ ମନ୍ତ୍ରୀ। ବିଗତ ସରକାରରେ 57ଟି ନୂଆ ଏନ୍ଏସି କରିବା ପାଇଁ ସରକାର ପ୍ରସ୍ତାବ ଦେଇଥିଲେ, ଆପଣଙ୍କ ଉତ୍ତର ଅନୁଯାୟୀ ବର୍ତ୍ତମାନ ଯେଉଁ ଉତ୍ତର ଦେଉଛନ୍ତି, ଏ 57ଟି ଯେଉଁ ପ୍ରସ୍ତାବିତ ଏନ୍ଏସି ଏଇଟା ଜିଲ୍ଲାପାଳଙ୍କ ଜରିଆରେ ଆସିଥିଲା କି? ଏକ, ଯଦି ଆସିଥିଲା ତ ତା'ପରେ ଆପଣ ଆଗକୁ କେତେ ବଢ଼ିବେ? ଗତ ସରକାରରେ ଯେଉଁ କଥା ଥିଲା ଇଲେକ୍ସନ ପୂର୍ବରୁ ଆଲୋଚନା ହୋଇଥିଲା ଏବଂ ସେମାନେ ଗୋଟେ ଗୋଟେ ଜିଲ୍ଲାପାଳ ମହାଶୟ ମାନଙ୍କୁ ଗୋଟେ ଗୋଟେ ଚିଠି କରିଛନ୍ତି, କିନ୍ତୁ ସେ ଚିଠିର ଉତ୍ତର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ଲେଟର କୌଣସି ଆନ୍ସର ଆସି ନାହିଁ। କିନ୍ତୁ ଯେଉଁ ପ୍ରସ୍ତାବ ମାନ୍ୟବର ବିଧାୟକ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ ମାନ୍ୟବର ବିଧାୟକ ଯେତେ ପ୍ରସ୍ତାବ ସବୁ ଆଣୁଛନ୍ତି ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ କରୁଛି। ତତ୍କାଳୀନ ନବୀନ ସରକାରଙ୍କ ଏନ୍ଏସି ଘୋଷଣା ମିଛ ଥିଲା ବୋଲି ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ କହିବା ପରେ ବିଭିନ୍ନ ସ୍ଥାନରେ ନିନ୍ଦା କରାଯାଇଛି। ନିର୍ବାଚନ ପାଇଁ ନବୀନଙ୍କ ଏଭଳି ମିଛ ଘୋଷଣାକୁ ସମାଲୋଚନା କରିଛନ୍ତି ସାଧାରଣ ଲୋକେ। ଆମେ ଦେଖିଲୁ ଯେ ଏଇଟା ଗୋଟେ ପୁରା ମିଥ୍ୟା ପ୍ରରୋଚନା, ଯେ ସେ ତତ୍କାଳୀନ ସରକାର ଏହାକୁ ଖାଲି ଭଣ୍ଡେଇଛନ୍ତି, ଯେ କେବଳ ଆଖି ଆଗରେ ଇଲେକ୍ସନକୁ ରଖିକି ଭୋଟ ହାତେଇବା ଉଦ୍ଦେଶ୍ୟରେ ଏସବୁ ଗୋଟେ ଘୋଷଣା ହୋଇଥିଲା। ଯେ ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ଯେ ବାଲିଆପାଳ ଏନ୍ଏସି ହେବ, ବସ୍ତା ଏନ୍ଏସି ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ନାଁ ଗନ୍ଧ କିଛି ନାହିଁ। କିନ୍ତୁ ବିଧାନସଭାରେ ଏବେ ବି ମଧ୍ୟ ପ୍ରଶ୍ନ ଉଠିବା ପରେ ମଧ୍ୟ ଏହାକୁ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଜିଲ୍ଲାପାଳକୁ ମଗା ହେଇଛି, ତାର ବିଷୟରେ କାଗଜପତ୍ର ସବୁ ମଗା ହେଇଛି। ନାଇଁ, ପୂର୍ବ ସରକାରଙ୍କର ଏଇଟା ନିଷ୍ପତ୍ତି ଗୋଟେ ଧୂଆଁବାଣ, ଯେହେତୁ ଖାଲି ନିର୍ବାଚନ ପାରି ହେବା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଘୋଷଣା କରିଥିଲେ, ନିର୍ବାଚନୀ ପାଖାପାଖି ସମୟରେ ଗୋଟେ ଧୂଆଁବାଣ ସୃଷ୍ଟି କରିଦେଇଥିଲେ, ଏନ୍ଏସ୍ସି ହେବା ବହୁତ ଜାଗାରେ ବୋଲି, ସେ ଜାଗାରେ ବୀରମହାରାଜପୁର ବି ହେବା ବୋଲି ଘୋଷଣା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସରକାରୀ ସ୍ତରରେ କୌଣସି ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ କହୁଛନ୍, ବିଭାଗୀୟ ମନ୍ତ୍ରୀ କହୁଛନ୍। ନିର୍ବାଚନ ପୂର୍ବରୁ ଅନେକ ବଡ଼ ବଡ଼ ଘୋଷଣା କରିଥିଲେ ତତ୍କାଳୀନ ନବୀନ ସରକାର, ଭୋଟ ବ୍ୟାଙ୍କ ସୁରକ୍ଷିତ କରିବାକୁ ବିଭିନ୍ନ ବର୍ଗଙ୍କ ପାଇଁ ଭଣ୍ଡାର ଖୋଲି ଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ ଘୋଷଣା ଥିଲା ନୂଆ ଏନ୍ଏସି ବା ବିଜ୍ଞପିତ ଅଞ୍ଚଳ ପରିଷଦ ଗଠନ। ମାତ୍ର ଜନ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ କରାଯାଇଥିବା ଏନ୍ଏସି ଘୋଷଣା ମିଛ ଥିଲା ବୋଲି ଧରା ପଡ଼ିବା ପରେ ନବୀନଙ୍କ ଉପରକୁ ସାଧାରଣରେ ଉଠିଛି ଆଙ୍ଗୁଳି। ଗଞ୍ଜାମରୁ ଭୀଷ୍ମ ପ୍ରଧାନ, ସିମୁଳିଆରୁ ମନୋଜ ପ୍ରଧାନ, ବାଲିଆପାଳରୁ ଆଶିଷ ସାହୁ ଓ ସୋନପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।